ଆଜି ମୁଁ ଆପଣମାନଙ୍କୁ ସମାନ୍ତର ସରଳରେଖା, ଛେଦକ, ଏକାନ୍ତର କୋଣ, ଅନୁରୂପ କୋଣ, ଅନ୍ତସ୍ଥ କୋଣ, ବହିସ୍ଥ କୋଣ ମାନେ କେମିତି ଜାଣିବା, ତାକୁ ମୁଁ ଏଇଠି ଚିତ୍ର ମାଧ୍ୟମରେ ଆପଣମାନଙ୍କୁ କହୁଛି। ସମାନ୍ତର ସରଳରେଖା ମାନେ ପାରାଲାଲ ଲାଇନ୍ ଇଂଲିଶରେ ତାକୁ କୁହନ୍ତି। ତାମାନେ ଆମେ ଯେ କ'ଣ କେମିତି ଜାଣିବା ସମାନ୍ତର ବୋଲି ନା, AB ଗୋଟେ ସମତଳରେ AB ଆଉ CD ଦୁଇଟି ସରଳରେଖା ପରସ୍ପରକୁ ଛେଦ ନ କରୁଥିବେ, ସମାନ ସ୍ତରରେ ଥିବେ, ଛେଦ ନ କରୁଥିବେ, ସେଇଟା ହେଲା ସମାନ୍ତର ସରଳରେଖା। ତାକୁ ଆମେ କେମିତି ଲେଖିବା? ଏଇଠି ଲେଖିବା କେମିତି ନା, AB ସମାନ୍ତର ଚିହ୍ନ ଏମିତି, ଏଇଟା ଲେଖିବା CD, ଏଇଭଳି ଭାବେ ଚିହ୍ନଟା ଦେବା। ତାପରେ ଛେଦକ କାହାକୁ କୁହାଯିବ? ଛେଦକ ଦୁଇଟି ସରଳରେଖା, ଗୋଟେ ସରଳରେଖା ଦୁଇ ବା ଅଧିକ ତତ୍ତ୍ୱଧିକ ସମାନ୍ତର ସରଳରେଖାକୁ ଛେଦ କଲେ ତାକୁ ସମାନ୍ତର ସରଳରେଖା ମାନଙ୍କର ଛେଦକ ବା ଟ୍ରାନ୍ସଭର୍ସାଲ ବୋଲି କୁହାଯାଏ। ଏଇ ଯେଉଁ ଆମର ABCD ସରଳରେଖାକୁ EF ସରଳରେଖା ଯେଉଁ ଛେଦ କରୁଛି, ଏଇଟା କଲା EFଟାକୁ ଆମେ ଛେଦକ ବୋଲି ବା ଟ୍ରାନ୍ସଭରାଲ ବୋଲି କୁହାଯାଏ, ଭର୍ସାଲ, ଟ୍ରାନ୍ସଭର୍ସାଲ ବୋଲି କୁହାଯାଏ ବା ଛେଦକ EF ହେଲା। ଏଇଟା ହେଲା ଛେଦକ। ଏଇ ଯେଉଁ ଛେଦ କରିଛି କେଉଁ କେଉଁ ବିନ୍ଦୁରେ ନା, GH ବିନ୍ଦୁରେ ଛେଦ କରିଛି। ଉତ୍ପନ୍ନ କୋଣ ଗୁଡ଼ିକ କ'ଣ ନା, 1, 2, 3, 4, 5, 6, ଏମିତି ଆଠଟି କୋଣ ଉତ୍ପନ୍ନ ହେଇଗଲା। ତା ଭିତରେ ଆମେ ଏକାନ୍ତର କୋଣ, ଅନୁରୂପ କୋଣ ଏଇଗୁଡ଼ା ସବୁ ବାହାର କରିବା। ଏକାନ୍ତର କୋଣ କେମିତି ବାହାର କରିବା ବା ଅଲ୍ଟରନେଟ୍ ଆଙ୍ଗେଲ କେଉଁଟା ହେବ? ଆମର 3 ଆଉ 4, ଏଇ ଯେଉଁ ଛେଦକ ଭିତରେ ଥିବାକୁ ସେଇ ତାରି ଭିତରେ ଥିବା ସମାନ୍ତର ସରଳରେଖା ଭିତରେ ଥିବା କୋଣ ଗୁଡ଼ିକୁ ଆମର ଏକାନ୍ତର ବୋଲି କହିବା, ମାନେ ଚିହ୍ନିତ କରିବା। କେମିତି ନା, 3 ଆଉ 6, ଏଠି 3 କୋଣ, 6 କୋଣ ଏବଂ 4 କୋଣ, 5 କୋଣ, 4, 3 କୋଣ, 6 କୋଣ, 4 କୋଣ, 5 କୋଣ, ଏଇଟା ହେଲା ଏକାନ୍ତର କୋଣ। ଛେଦକର ବାହାରେ ଥିବା କୋଣ ଯେଉଁଟା ଆମର ଅଛି 2 କୋଣ, ଅନୁରୂପ କୋଣ ବା କରେସ୍ପେଣ୍ଡିଂ କୋଣ କାହାକୁ କୁହାଯିବ? କେମିତି ତାକୁ ଚିହ୍ନିତ କରିବା? 2 6 କୋଣକୁ 2 6 4 8, 4 8 ହେଲା। ତାପରେ 1 5, 1 5 3 7, ଏଇଟା ହେଲା କରେସ୍ପଣ୍ଡିଂ 1 5 3 7, 3।